생각하게 কি আনছ তো রথ রহলা হেড়া রখি দিবি রথ সরি গেল না বুঝি কেতে পার পড়বি ওই ওই আলো মো ଭଲ ଭଲ ଚାମିନ ତ ବହୁତ ଭିଡ଼ ଅଛି ହୋ ଡାକ୍ତର ଆମର ଡକ୍ଟର ଆଜ୍ଞା ଫେନ୍ ଫୋନ୍ କରିଦେଇଛନ୍ ଆମର ଡକ୍ଟର ଆଜ୍ଞା ବୋଲୁଛନ୍ କାଁ ଆନ୍ଦୋଳନ କଲା ଭଳି ଲାଗିଛନ୍ ଯେଉଁମାନେ ହେଲେ ବି ରଥ ଟିକେ ହେତ୍କି ଭଲ ନାଇଁ ଲାଗ ଆମର ଦୋକାନ ବି ନାଇଁ ଖୋଲିବାର କାଁ ଆଡ଼େ କେନ ନେସି ସାମାନ କେନ ନେସି ଆଜି କାଁ ହେଲା ନି ଖୋଲିବାର ଯିବ ବାବୁ କେନରେ ହଁ ଗାଡ଼ି ଆସି ହଁ ବୁହିବେ ନ ଗାଡ଼ି ରଖଲ ବୁହିବାର ସିଷ୍ଟମ ଲାଟ୍ରେ ହଁ ଭଲ କେନ୍ତା କରମୁ ଦୋକାନ ବନ୍ଦ ଅଛି ଯେ ଦୋକାନ ବନ୍ଦ ଅଛି କାଁ କରବ କିଆଡ଼କେ ଯିମା ରଥ ଯାଉଛି ଏଇଟା କି ହଉଛି ଯାଉଛି ଟ୍ରେନ୍ ହଉଛି ପୁରା ଦେଖୁଛୁ ଗେଟ୍ ପଡ଼ିଛି ମହାପୁରୁ ଗଲା ଛେକି ଦେଇଛେ ଟ୍ରେନ୍ କାଁ କରବା ମହାପୁରୁ ହେଲେ କାଁ କରବେ କହ ନା ଜେନି ହୁଏ କେସି ଆଗକେ ଜେନି ହୁଏ ହ ଜେନି ହୁଏ ଗାଡି ମାନେ ବହୁତ ଭିଡ଼ ଅଛି ଆଗ ଆଗକେ ଯିମା ଭାଲିଏ